ବାପା ମା' ପିଲା ଛୁଆ ଜନ୍ମ କରିବାକୁ ଦେଖିବାକୁ ସାତ ସପନ ଦେଖିଲା ବେଳକୁ ଆଜିକା ଡେଟ୍ରେ ନାରୀମାନେ କ'ଣ କରୁଛି? ଟ୍ରେନ୍ ଲାଇନ୍ରେ, ବସ୍ ଷ୍ଟେସନରେ, ଅଳିଆ ଗଦା, ଡଷ୍ଟବିନ୍ରେ ଛୁଆମାନଙ୍କୁ ଏମିତି ବାଗରେ ଜନ୍ମ କରିକି ଫୋପାଡ଼ି ଫିଙ୍ଗି ଦେଉଛନ୍ତି। ଆଜ୍ଞା, ସେମିତି କରନ୍ତୁନି। ପଇସା ସିନା ଚୋର ନେଇଯିବ, ଦେହର ଗୁଣ କେହି ନେଇଯିବ? ତେଣୁକରି ବାଡ଼େଇବା ନା, ବାପା ଜନ୍ମ ଦେଇଛନ୍ତି। ଯେତେ ଯାହା କଲେ ବି ଛୋଟ ଛୁଆ ଯେତେ ଭୁଲ କଲେ ବି ବାପା ମା' କୋଳେଇ ନିଅନ୍ତି। ସେମିତି ଆମେ ଏବେ ବଡ଼ ହେଲୁଣି, ଯେତେ ଭୁଲ କଲେ ବି ବାପା ମାଆକୁ ସାନ୍ତ୍ୱନା ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋ ନାଁ ହେଲା ଜିତୁ, ଆଉ ଚ୍ୟାନେଲ୍ ଖୋଲା ହେଇଛି ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍। ତ ସସ୍ମିତା ମ୍ୟାଡ଼ାମ୍ ହେଲେ ମୋ ସ୍ତ୍ରୀ, ମୁଁ ତାଙ୍କ ହଜବେଣ୍ଡ ମାନେ ସ୍ୱାମୀ। ତ ଆମେ 8 ତାରିଖ ଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଅପଲୋଡ଼ କରିଥିଲୁ। ସେଇଟା ଥିଲା ସରସ୍ୱତୀ ଆଉ ହଂସ ବିଷୟରେ। ସ୍ତ୍ରୀଙ୍କର ହେଲା ହଂସ ବାହନ। ହଂସର ରାହ ହେଉଛି ସବୁବେଳେ ପହଁରିବା କାମ। ପହଁରିବା କାମ ହଂସର ହେଲା। ଆଉ ବଗ ଲେଖା ଆସି ବୁଡ଼ିବ, ଉଠିବ, ଉଡ଼ି ଚାଲିଯିବ। କିନ୍ତୁ ବଗ ଆଜ୍ଞା, ବଗ ସେଫ୍ ନୁହଁ, ହଂସ ହେଲା ଠିକ୍। ହଂସ ସବୁବେଳେ ପହଁରିକି ଏପଟରୁ ସେପଟୁ ଯାଇ କୂଳରେ ଲାଗିବ। ବଗ ଆଜି ଉଡ଼ୁଛି, କାଲି ଯେତେବେଳେ ଥକିଯିବ, ହାଲିଆ ହେଇଯିବ, ପୁଣି ଆସି ତଳେ ପଡ଼ିବ, କେଉଁଠି ଆଶ୍ରୟ ନେବ। ହଂସ ପହଁରି ପହଁରି ଯାଇ କୂଳରେ ଲାଗିଯିବ ନିଶ୍ଚୟ। ତେଣୁକରି ଭଗବାନଙ୍କ, ଆମର ମାତା ସରସ୍ୱତୀଙ୍କ ପାଖରେ ହଂସଟି ରହିଲା। ସେଇ ହଂସ ଉଦାହରଣରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ମୁଁ ବି ଆଗରୁ କହିଛି, ମୋର ହେଲା କାମ ଲାଇନ୍। ମୁଁ ଘରେ ଯେତେବେଳେ ଫାଙ୍କାରେ ରହୁଛି, ସେତେବେଳେ ଆମର ଗୋଟେ ଲେଖା ବ୍ଲଗ୍ ଭିଡ଼ିଓ କରୁଛୁ। ଆପଣମାନେ ପସନ୍ଦ କରନ୍ତୁ ନ କରନ୍ତୁ, ଆପଣମାନେ ପସନ୍ଦ କରୁଥିବେ ଯିଏ ଆଜ୍ଞା ନଙ୍ଗଳାଇ ନାଚୁଥିବ କି କାହାକୁ ନେଇ ପଳେଇଥିବ, କେଉଁମାନଙ୍କୁ କିଏ କ'ଣ କରିଦେଇଥିବ, ଏଇସବୁ ଜିନିଷ ଉପରେ ଆପଣଙ୍କ ରହୁଛି ସବୁବେଳେ। ଆପଣ ସେପଟେ ଡାଟା ଖର୍ଚ୍ଚ କରୁଛନ୍ତି, ଭଲ ଭିଡ଼ିଓ, ଭଲ ବ୍ଲଗ୍ସ ଆପଣମାନେ ଦେଖୁନାହାନ୍ତି। ଯଦି ଆପଣ ଭଲ ବ୍ଲଗ୍ସ ଦେଖିବେ, କିନ୍ତୁ ଆମ ଚ୍ୟାନେଲରେ ଭିଡ଼ିଓ ଅଳ୍ପ ଯାଇପାରିବ, ଯେଉଁ ଯେତିକି ଯିବ ନିଶ୍ଚୟ। ମୁଁ ଆଜି ଏଇଟା କହିବି, ଶିକ୍ଷା। ଶିକ୍ଷା ମାନେ ଆପଣମାନଙ୍କୁ ଉପଦେଶ ମୁଁ ଦେଉନି, ମୋ ଘର ପରିବାର ଯାହା ବି ହେଉଛି ସେଇଟା ମୁଁ କହୁଛି। ଆପଣମାନେ ଆମ ଭିଡ଼ିଓ ପସନ୍ଦ କରୁନାହାନ୍ତି, ଦେଖୁନାହାନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି। ଯିଏ ଦେଖୁଛି ବି ସିଏ ଅଳ୍ପ କିଛି ଦେଖିକି ତାକୁ ସ୍କିପ୍ କରିଦେଇ, ଅଳ୍ପ ଦେଖିକି ଗୋଟେ ଭଲ କମେଣ୍ଟ ଦେଉନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଆମର ଦୁଇ ପୁଅ ଫ୍ୟାମିଲି, ସସ୍ମିତା ମା ଏଇଠି ଅଳିଆ ପୁରଉଛନ୍ତି। ବେପାର ସାରିକି ଆସି ଏଠି ଘର କାମରେ ଲାଗିଛନ୍ତି। ଆଜି ଘରେ ହେଲା ଚିକେନ୍ ତରକାରୀ ଆଉ ଭାତ, ଅଣ୍ଡା। ଦେଖନ୍ତୁ, ଆମ ସାନ ପୁଅ ଅଣ୍ଡା ଖାଉଛି, ବଡ଼ ପୁଅ ଚିକେନ୍ ଖାଉଛି। ମୁଁ ଲାଇଟ୍ଟା ହେଉନି, ତେଣୁକରି କ୍ୟାମେରାଟା ମୁଁ ବୁଲେଇ ଦେଉଛି। ବଡ଼ ପୁଅ ଖାଉଛି ଚିକେନ୍ ଭାତ, ସାନ ପୁଅ ଖାଉଛି ଅଣ୍ଡା ଭାତ। କାହିଁକି ନା ଏଇଠି ଆସିଲା ଆମର ପ୍ଲସ୍ ପଏଣ୍ଟ। ଏଠି ଗୋଟେ ଆମର ଆସିଲା ଏଠି ପ୍ଲସ୍ ପଏଣ୍ଟ, କାହିଁକିନା କର୍ମର ଫଳ ଇଏ। ଆଜ୍ଞା ଦେଖନ୍ତୁ, ଚକୋଲେଟ୍ ଖାଇ ଖାଇ ଦାନ୍ତ କେମିତି ପୋକ ଖାଇଯାଇଛି। ଚିକେନ୍ ଖାଇପାରୁନି, ଦାନ୍ତରେ ସବୁ ଲାଗୁଛି ଇଏ। ତେଣୁକରି ଚକୋଲେଟ୍ କମ୍ ଖାଇବା, ତେଣୁକରି ସିଏ ସେଥିପାଇଁ ଚିକେନ୍ ଖାଉଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆମର ହେଲା ଫ୍ୟାମିଲି ବ୍ଲଗ୍ସ। ଆମେ ବେଶୀ ଭିଡ଼ିଓ ପକାଇ ପାରୁନୁ। ଯେଉଁଟା ପକାଇବୁ, ସେଇଟା ଆମର ଫ୍ୟାମିଲିରେ ଯାହା ଘଟୁଛି ସେଇଟା ଆମେ ପକାଉଛୁ। ତେଣୁକରି ଆପଣମାନେ ଦେଖୁନାହାନ୍ତି, କ୍ଲିକ୍ କରୁନାହାନ୍ତି ଭିଡ଼ିଓ, କିଛି ଆମକୁ ରିପ୍ଲାଏ ଦେଉନାହାନ୍ତି। ଆମ ଆପଣ ମାନେ ଦେଖିଲେ ଆମର ମନୋବଳ ବଢ଼ିବ, ଆମକୁ ଭଲ ଭଲ ଆହୁରି ଭିଡ଼ିଓ କରି ଛାଡ଼ିବାକୁ ଆମକୁ ମନୋବଳ ଆଗକୁ ବଢ଼ିବ। ତେଣୁକରି ଆପଣମାନେ ଦେଖୁନାହାନ୍ତି କିଛି, ଠିକ୍ ଅଛି, କିନ୍ତୁ ଆମେ ପକାଇ ଚାଲିବୁ। ଆମକୁ ଯେତେବେଳେ ସମୟ ମିଳିବ, ଆମେ ପକାଇ ଚାଲିବୁ। ସୋସିଆଲ ମିଡ଼ିଆକୁ କାହାର ନିଅ, ସୋସିଆଲ ମିଡ଼ିଆ ସମସ୍ତଙ୍କର, କିନ୍ତୁ ଆମେ ପକାଇ ଚାଲିବୁ। ଯେତେବେଳେ ଯାହା ଆସିବ ମନକୁ ପକାଇବୁ, କିନ୍ତୁ କିଛି ଖରାପ ପକାଇବୁନୁ, ସବୁ ଭଲ ପକାଉଛୁ। ସସ୍ମିତା ମା ଏଠି ବେପାର ସାରିକି ଆସି ଘର କାମରେ ଲାଗିଥିଲେ। ପିଲାମାନଙ୍କୁ ଖାଇବାକୁ ବାଢ଼ି ସାରିଲେଣି, ପିଲାମାନେ ଖାଉଛନ୍ତି। ଖାଇସାରିଲେ ତାପରେ ଆମେ ଖାଇବୁ। ମୁଁ କହିଥିଲି ନା, ସସ୍ମିତା ମା ଆମର ଭାରି ପରିଶ୍ରମୀ। ଠିକ୍ ଦେଖିପାରୁଥିବେ ଭାଇ, ଚା ଚା ବସେଇ ସାରିଲେଣି ଏବେଠାରୁ। ରାତିରୁ ରାତିରୁ ଚା ବସେଇ ସାରିଲେଣି, କାହିଁକିନା ଭୋରୁ ଉଠୁଛନ୍ତି, ଟିକେ କାମ ପ୍ରେସର ପଡ଼ୁଛି ବୋଲି ଭୋରୁ ଉଠୁଛନ୍ତି। ତେଣୁକରି ସେଥିପାଇଁ ସେ ଚା ଏବେ ବସେଇ ସାରିଲେଣି। ଏଠି ନଳି ଛଣା ହେଇଛି। ନଳି ଦେଖିପାରୁଥିବେ ବସ୍ତାରେ। ଆଉ ନାଇଁ, ଗୋଟେ ଅଛି। ଗୋଟେ ଅଛି, ଏସବୁ ସରିଗଲାଣି। ଏଠି ସବୁ ନଳି ବି ଥୁଆ ହେଇଛି। ନଳି ଭିଡ଼ିଓ ବି ଆପଣମାନଙ୍କ କତିକି ସେୟାର କରିଥିଲି, ନଳି ଭିଡ଼ିଓ ବି ଦେଖିଥିବେ। ସ୍ତ୍ରୀ ଲୋକମାନେ ଖରାପ ନୁହନ୍ତି କଦାପି। ମୁଁ କ୍ୟାମେରାଟା ଏବେ ବୁଲଉଛି ମୋ ଆଡ଼କୁ। ବର୍ତ୍ତମାନ ମୁଁ ଏବେ କ୍ୟାମେରା ବୁଲେଇ ଦେଲି, ଆପଣମାନେ ଦେଖିପାରୁଥିବେ। ତ ମୁଁ ମଝିରେ ମଝିରେ ମାନେ 8 ତାରିଖ ଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସସ୍ମିତା ଆଉ ଆମର ସସ୍ମିତା କେମିତି ପରିଶ୍ରମ କରୁଛନ୍ତି ଆଉ ଜଳିଖିଆ ବେପାର କରୁଛନ୍ତି, ନଳି ବେପାର କରୁଛନ୍ତି, ସବୁ ପ୍ରକାର କରୁଛନ୍ତି। ତେଣୁକରି ଆପଣମାନେ ଦେଖୁନାହାନ୍ତି କ'ଣ ପାଇଁ ଆମ ଭିଡ଼ିଓ, ସେଇଟା ଆମକୁ ଜଣା ନାହିଁ। ନିଶ୍ଚୟ କମେଣ୍ଟ କରି ଜଣାଇବେ। କିନ୍ତୁ ଆଜିକା ଡେଟ୍ରେ ଯିଏ ଭଲ କରିବାକୁ ଚାହିଁଲା, କିଛି ଭଲ କରିବାକୁ, ଡେଭଲପମେଣ୍ଟ କରିବା ଉପରକୁ ଉଠିଲା, କିନ୍ତୁ ମଣିଷ କ'ଣ ନିଜ ଘର ଲୋକ ତ ସାଥ ଦେଉନାହାନ୍ତି, ଆପଣ କ'ଣ ଦେବେ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ଆମେ ଆପଣଙ୍କ କତିକୁ ଆହୁରି ଭଲ ଭଲ ଭିଡ଼ିଓ କରି ଛାଡ଼ିବୁ। ବେଶୀ ନ ହଉ, ଆମେ କାହା ଲେଖା କ୍ଲିକ୍ ପେଡ଼୍ ଦେବୁନୁ କି ଇଏ ଅମକ ହେଇଗଲା, ସମକ ହେଇଗଲା। ଭିଡ଼ିଓକୁ ଆପଣ ଟଚ୍ ମାରିବେ, ଦେଖିବେ, କିନ୍ତୁ ତାଙ୍କ ଭ୍ୟୁଆର୍ସ ବଢ଼ିବାକୁ ନାଇଁ ଆଜ୍ଞା, ସେଥିପାଇଁ ନୁହଁ। ଆମେ ଯେଉଁଟା ରିଏଲ୍ ଲାଇଫ୍ରେ ହେଉଛି, ଯାହା ଆମ ଜୀବନର ଆମର ଘଟିଯାଇଛି କି ଆଗକୁ ଘଟିବ କି ଏବେ ଘଟୁଛି, ସେଇ ଜିନିଷ ଆମେ ସବୁବେଳେ ଆପଣମାନଙ୍କୁ ଦେଖେଇ ସେୟାର କରିବୁ ଆପଣମାନଙ୍କ ସହ ସାଥିରେ। ଏଇଟା ମୁଁ ଆଗରୁ ବି କହିଥିଲି, ଏଇଟା ହେଲା ଆମର ସସ୍ମିତା ଫ୍ୟାମିଲି ବ୍ଲଗ୍ସ। କିନ୍ତୁ ଘରର ଲକ୍ଷ୍ମୀ କିଏ? ଘରର ଲକ୍ଷ୍ମୀ ହେଲା ନିଜ ସ୍ତ୍ରୀ, ଆମ ଘରର ଲକ୍ଷ୍ମୀ। ପୁରୁଷ କେବେ ଲକ୍ଷ୍ମୀରେ ଗଣତା ହୁଅନ୍ତିନି। ପୁରୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ହିଁ ଗଣିତା ହେଇଥିଲେ, ଶ୍ରୀ ଲକ୍ଷ୍ମୀ। ଆଉ ସେଇ ଲକ୍ଷ୍ମୀ ଜଗନ୍ନାଥଙ୍କୁ ବି ଛାଡ଼ି ପଳେଇଥିଲେ, ପୁଣି ଆସିକି ରହିଲେ। ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, କିଏ ସ୍ୱାମୀକି ଛାଡ଼ି ପଳେଇ ଯାଉଛି, କିଏ ପିଲା ଛୁଆ କରି ପଳେଇ ଯାଉଛି, କିଏ ସ୍ୱାମୀ ବାହାରେ ରହୁଛି, ପର ପିଲାକୁ ଆଣି ଘରେ ପୁରଉଛି, ଶ୍ୱଶୁର ଦେଖୁଛି, ଏଠି କ'ଣ କରୁଥିଲୁ, ତାକୁ କାହିଁ ଡକେଇଥିଲୁ, କେତେ ପଇସା ଦେଇଛୁ। ଆଜ୍ଞା, ସେସବୁ ନୁହଁ ଆଜ୍ଞା। ଆଜି ବି କଳି ଯୁଗରେ ସବୁ ପ୍ରକାର ଦେବାଦେବୀ ଅଛନ୍ତି। ସୂର୍ଯ୍ୟ ନଥିଲେ ଚନ୍ଦ୍ର ନଥାନ୍ତା, ଦିନ ନଥିଲେ ରାତି ହୁଅନ୍ତାନି। ଭଗବାନ ଅଛନ୍ତି, ନିଶ୍ଚୟ ଅଛନ୍ତି। ଭଗବାନ ଜଣ ଜଣକୁ ଯଦି ସାହାଯ୍ୟ କରିବ, କାହା ମାଧ୍ୟମରେ ସାହାଯ୍ୟ କରିବ? ନିଜେ ଆସନ୍ତିନି ସାହାଯ୍ୟ କରିବାକୁ। ସେ ସେ ସମୟ, ସେ ଯୁଗ ଥିଲା, କେତେବେଳେ ନିଜେ ଭଗବାନ ଆସି ସ୍ୱୟଂ ଦର୍ଶନ ଦେଉଥିଲେ, ଅବା କାହା ଅବତାର ବ୍ରାହ୍ମଣ ରୂପରେ ହେଉ କି ବୁଦ୍ଧା କିମ୍ବା ବୁଢ଼ୀ, ତାଙ୍କ ରୂପରେ ଆସି ଦର୍ଶନ ଦେଉଥିଲେ। ଏଇଟା ହେଲା କଳିଯୁଗ। ଭଗବାନ ନିଶ୍ଚୟ ଅଛନ୍ତି। ଭଗବାନ କେଉଁ ପଟେ ସାହାଯ୍ୟ କରୁଛନ୍ତି, ଆମେ ଜାଣିପାରୁନେ ମଣିଷ। ଭଗବାନ ନଥିଲେ ଦୃଶ୍ୟ ଦୁନିଆ ଚାଲନ୍ତାନି, ବନ୍ଦ ହେଇଯାନ୍ତା ଆଜ୍ଞା। ଆମେ ନିଶ୍ୱାସ ପବନ, ପବନ କିଏ? ପବନ ବି ସେଇ ଦେବତା। ପଞ୍ଚତତ୍ତ୍ୱରେ ମଣିଷ ଶରୀର ଗଢ଼ା। ଆକାଶ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଏସବୁ ମିଶେଇ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱରେ ମଣିଷ ଗଢ଼ା ସୃଷ୍ଟି। ଏ ଶରୀର କିଛି ନୁହଁ। ଏ ଶରୀର ହେଲା ୟୁଜ୍ ଆଣ୍ଡ ଥ୍ରୋ। ଆମେ ଯେମିତି ଗୁଲା ଗ୍ଲାସ୍ ୟୁଜ୍ କରୁଛେ ନା, ପାଣି ପିଇଲେ ଫୋପାଡ଼ି ଦେଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଫୋପାଡ଼ି ଦେଲେ, ୟୁଜ୍ ଆଣ୍ଡ ଥ୍ରୋ। ଏ ଶରୀର ହେଲା ୟୁଜ୍ ଆଣ୍ଡ ଥ୍ରୋ। ଆମେ ହେଲୁ ଆତ୍ମା। ଆତ୍ମା ହେଲା ଅଜର ଅମର। ଆତ୍ମା କେବେ ମରେନି। ଶରୀର ପୋତା ହୁଏ, ଫିଙ୍ଗା ହୁଏ, ପୋଡ଼ା ହୁଏ, କିନ୍ତୁ ଆତ୍ମା, ଆତ୍ମା ସବୁବେଳେ ଅଜର ଅମର। ଆଜି ଜନ୍ମ ଏଠି, କାଲି ସେଠି, ପରଦିନ ସେଠି, ସେମିତି ଆତ୍ମାର କିଛି ନାହିଁ। ଆତ୍ମା ହେଲା ଅଜର ଅମର। ତେଣୁକରି ଶରୀର ହେଲା ମେନ୍। ଶରୀର ହେଲା ପୋତା ହେବ, ଫିଙ୍ଗା ହେବ, ଫୋପଡ଼ା ହେବ। ଶରୀରଟା ହିଁ କିଛି ନାହିଁ ଆଜ୍ଞା। ଏ ଶରୀର ମାଟି ଜିନିଷ, ମାଟିରେ ମିଶିଯିବ। ଆମକୁ ନେଇକି ଯିବା କ'ଣ? ନେଇକି ଯିବା କେବଳ କର୍ମର ଫଳ ନେଇକି ଯିବା। ଯେତେବେଳେ ଆମକୁ ଯମ ପାଖକୁ ଯିବା, ଭଗବାନ କହିବ, ତମେ ମୁଁ ତୁମକୁ ସଂସାରରେ ଛାଡ଼ିଥିଲି, କ'ଣ କରିଥିଲ? କେତେ ପାପ କମେଇଛ, କେତେ ପୁଣ୍ୟ ଅର୍ଜନ କରିଛ, ମୋତେ ଦେଖାଅ ହିସାବ କଥା। ଆମର ଯେତେବେଳେ ରାତିରେ ଶୋଇପଡ଼ୁଛେ, ଆମ ଚିତ୍ରଗୁପ୍ତ, ଆମ ଆଖିର ଏଇ କଳା ଡୋଳା ଆଖିର ଚିତ୍ରଗୁପ୍ତ, ଆମେ ଯେତେବେଳେ ଶୋଇପଡ଼ୁଛେ, ସେତେବେଳେ ପଳେଇ ଯାଉଛନ୍ତି କେଉଁଠିକି ନା ଯମପୁର। ଯମପୁରରେ ସେ ନିଜେ ଲେଖି ଦେଇକି ଆଉଛନ୍ତି, ଆଜି ମୁଁ ଏ କର୍ମ କରିଛି, ଆଜି ଏ ସେ କର୍ମ ଏଇ କରିଛି, ଆଜି ମୁଁ ଭଲ କରିଛି, ଆଜି ମୁଁ ପୁଣ୍ୟ କରିଛି। ଯାହା ବି କରିଥାଉ, ସବୁବେଳେ ପାଇଁ ଚିତ୍ରଗୁପ୍ତ ତା କାମ ଚଲେଇଥାଏ। ତେଣୁକରି ଆମ ମଣିଷକୁ ସବୁବେଳେ ସଚେତନତା ସହ ରହିବାକୁ ପଡ଼ିବ, ସଚେତନତା ସହ କାମ କରିବାକୁ ପଡ଼ିବ। ସମସ୍ତ ଭାଇ ଭଉଣୀ ଓଡ଼ିଶାର ଯେତେକ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଭିଡ଼ିଓ ମୋର କେଉଁଠି ଆଗକୁ ଯାଇପାରୁନି। ସବୁବେଳେ 7-8 ଭ୍ୟୁ ଆଉଛି। ଆପଣମାନଙ୍କୁ ମୁଁ କହି ରଖୁଛି ଆଜ୍ଞା, ଏଇଟା ହେଲା ଆମର ସସ୍ମିତା ଫ୍ୟାମିଲି ବ୍ଲଗ୍ସ। ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବାର କୌଣସି ମନୋମତି ନୁହଁ ଆଜ୍ଞା। ମୁଁ କର୍ମ ଜାଣିଛି, ମୁଁ କର୍ମ ଜାଣିଛି। ଭଗବାନ ମୋତେ ହାତ ଗୋଡ଼ ଦେଇଛନ୍ତି, ମୁଁ ଖଟି ଖାଉଛି। କିନ୍ତୁ ୟୁଟ୍ୟୁବରେ କ'ଣ ସମସ୍ତେ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ବି ସେଇ ସୋସିଆଲ ମିଡ଼ିଆରେ ମୋର ଫ୍ୟାମିଲି ବ୍ଲଗ୍ କରୁଛି। ପ୍ଲସ୍ ମୋ କାମର ଭିଡ଼ିଓରେ ଲିଙ୍କ୍ ଦେଇଛି, ଦେଖିପାରିବେ ତଳ ଚ୍ୟାନେଲରେ, ବିଜୟ ପ୍ଲମ୍ବର ଚ୍ୟାନେଲ୍। ମୁଁ କାମ ବି କରୁଛି। ହଁ, ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନଙ୍କର ଯେଉଁଠି କାମ ପଡ଼ିବ ମୋତେ ନିଶ୍ଚୟ କହିବେ, ମୁଁ ବି ଯିବି, କାମ କରିବି। ଆପଣମାନେ ସେଗୁଡ଼ା ସବୁ ପସନ୍ଦ କରନ୍ତିନି। ଆପଣମାନେ କହୁଛି ଆଉ ପସନ୍ଦ କରନ୍ତି ଯେଉଁଠି ଝିଅ ବୋହୂ ନଙ୍ଗଳା ହେଇଥିବେ, କେଉଁଠି କ'ଣ ଦେଖେଇଥିବେ, କେଉଁଠି କ'ଣ କରିଥିବେ, ସେଇ ଭିଡ଼ିଓରେ ଆପଣ କ୍ଲିକ୍ କରିବେ, ଭିଡ଼ିଓ ଦେଖିବେ। ଆଉ ଖରାପ ତ ଯାହା ଯାହା କମେଣ୍ଟ ଆଉଛି ଆମେ ଦେଖୁଛୁ, ଆମେ ବି ଦେଉଛୁ। ଆମ କମେଣ୍ଟ କ'ଣ ଦେଉଛୁ, ଆପଣ କମେଣ୍ଟ କ'ଣ ଆସୁଛି, ନିଶ୍ଚୟ ୟୁଟ୍ୟୁବ୍ ବାଲା ସବୁ ଆଜ୍ଞା, ଗୁଗଲ୍ ୟୁଟ୍ୟୁବ୍ ନା, ସେ ସବୁ ଜାଣେ। ଆପଣ କେଇଥର ଝାଡ଼ା ଯାଉଛନ୍ତି, କେଇଥର ବାଥରୁମ୍ ଭିତରେ ବାହାରୁଛନ୍ତି, କ'ଣ କଥା ହେଉଛନ୍ତି, ସବୁ ଜାଣେ ଗୁଗଲ୍ ୟୁଟ୍ୟୁବ୍। ସିଏ ଆଜ୍ଞା ଛୋଟ ଜିନିଷ ନୁହଁ, ସିଏ ହେଲା ଭଗବାନଙ୍କର ଡକ୍ଟର ଠାରୁ ବି ସିଏ ହେଲା ତଳେ। ଠିକ୍ ଅଛି, ଭଗବାନ ଡକ୍ଟର ଆଉ ଗୁଗଲ୍ ୟୁଟ୍ୟୁବ୍ ଏ ଜିନିଷ ତଳେ, ଆମେ ମଣିଷମାନେ ସବୁ ତଳେ, ସେମାନେ ହେଲେ ଉପରେ। ଠିକ୍ ଅଛି, ତେଣୁକରି ଆପଣମାନେ ସେଇ ହିସାବରେ ଚାଲନ୍ତୁ। ମଣିଷକୁ ମଣିଷ କିଏ କ'ଣ, ଯେମିତି ଆମେ ସରକାର ବାଛୁଛେ, ସରକାରକୁ ଭୋଟ ଦେଉଛେ, କ'ଣ ପାଇଁ? ଆମର କିଛି ଭବିଷ୍ୟତ ଆଗକୁ କିଛି ଡେଭଲପମେଣ୍ଟ କରିବ। ୟୁଟ୍ୟୁବରେ ଆମେ ମଣିଷକୁ ଦେଖୁଛେ, ଭିଡ଼ିଓ ଦେଖୁଛେ, ଭଲ ମନ୍ଦ ଜିନିଷ ଦେଖୁଛେ, କ'ଣ ପାଇଁ ଦେଖୁଛେ? ତ ଲାଇକ୍ କରିଦେଉଛେ, ସବସ୍କ୍ରାଇବ୍ କରୁଛେ, କମେଣ୍ଟ କରୁଛେ, ଏଇଆ ତ ଘଟଣା। ସେମିତି ଆମେ ବି ସରକାର ଚିହ୍ନୁଛୁ। କେତେ ୟୁଟ୍ୟୁବର ଆଇଲେଣି ଆଜ୍ଞା ବାହାରକୁ, ଗରିବ ଗୁରୁବକୁ ଦାନ ଦେଉଛନ୍ତି, ଦେଲେଣି ଆଜି ଯାକେ? ଯଦି ଯିଏ ଦେଇଦେବେ ସେ ଭିଡ଼ିଓ କରିଥିବେ। ନାଇଁ ଆଜ୍ଞା, ସେମିତି କରନ୍ତୁନି ଆପଣ। ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଏଇଟା ସମସ୍ତଙ୍କର, ଆମର ନୁହଁ, ତମର ନୁହଁ, ଏଇଟା ହେଲା ସମସ୍ତଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆମର ଘୋଷଣା କଲେ, ଇସକ ମୁଣ୍ଡା ଯେତେବେଳେ ଲକଡାଉନ୍ ହେଲା, ଇସକ ମୁଣ୍ଡା ଠାରୁ ଓଡ଼ିଶାର ପଖାଳ ଭାତ ପିଆଜ, ପଖାଳ ଭାତ ପିଆଜ, ସେଇଟା ମନ୍ କି ବାତ୍ରେ ଘୋଷଣା କରିଥିଲେ। କିନ୍ତୁ ଆଜି କ'ଣ ହେଉଛି? ଆଜି ହେଉଛି ସବୁ କିଏ କ'ଣ କରୁଛି, କ'ଣ କରୁଛି, ଭଲ ମନ୍ଦ ହେଉଛି, ଏସବୁ ଭାଇରାଲ୍ ହେଉଛି ଆଜ୍ଞା। ଚାଷ ଜମି କମି ପଡ଼ିଆ ପଡ଼ିଲାଣି। ୟୁଟ୍ୟୁବରେ ଲୋକ ଏମିତି ଆଗେଇଲେଣି ଯେ ଆଗକୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ିବ ଆଜ୍ଞା। ଆପଣମାନେ ଦେଖିବେ, ପାଖରେ ତ ପଇସା ଥିବ କିନ୍ତୁ ଖାଇବାକୁ ନଥିବ। ଅମଳ ନାହିଁ, ଅମଳ ବହୁତ କମିଗଲାଣି। ଧାନ ଚାଷ ବିଲ ପଡ଼ିଲାଣି। ଯେଉଁ ଭଲ ଭଲ ଦୋକାନ ମାନଙ୍କରେ ସେଠି ବି ତାଲା ପଡ଼ିଗଲାଣି। ପ୍ରାୟ ଦୋକାନୀମାନେ ବି କମେଡ଼ି କଲେଣି, ଭିଡ଼ିଓ ଛାଡ଼ୁଛନ୍ତି। ଏମିତି କରନ୍ତୁନି, ନିଜ କର୍ମ କରନ୍ତୁ ପ୍ଲସ୍ ଭିଡ଼ିଓ କରନ୍ତୁ। ତେଣୁକରି ନଳି ସାଙ୍ଗରେ, ଚା ସାଙ୍ଗରେ ନିମିକି ଖାଆନ୍ତି କି କରଞ୍ଜି ଖାଆନ୍ତି କି କ'ଣ ଖାଉଥିବେ। ଦେଖନ୍ତୁ ଆଜ୍ଞା, ଏ ସସ୍ମିତା ମାନ ଚା ସାଙ୍ଗରେ ନଳି ଖାଉଛନ୍ତି। ଆମର ରୋଷେଇ ହେଇଛି, ରୋଷେଇ ହେଇଛି, ମୁଁ ଦେଖେଇଲି ନା। ପୁଅ ଅଛି ଅଣ୍ଡା ଖାଉଛି, ବଡ଼ ପୁଅ ଏଠି ଚିକେନ୍ ଭାତ ଖାଉଛି। ତା ଦାନ୍ତ ପୋକ ଖାଇଛି, ତେଣୁକରି ଦାନ୍ତ ଯେଉଁ ପୋକ ଖାଇଯାଇଛି। ଛୋଟ ପିଲା ଯଦି ଆପଣମାନଙ୍କର ଅଛି, ପ୍ଲିଜ୍ ଏ ଭିଡ଼ିଓ ଦେଖାନ୍ତୁ, ଚକୋଲେଟ୍ ଦିଅନ୍ତୁନି। ଦାନ୍ତ ପୋକ ଖାଉଛି, ଖାଇପାରିବେନି। ଖାଦ୍ୟ ନ ଖାଇଲେ, ନ ଖାଇଲେ ଛୋଟ ଛୁଆ ଜମା ଉଠେଇବେନି। ଛୋଟ ଛୁଆ ଦେଖିପାରୁଥିବେ, ଏ ପିଲା ହେଲାଣି ଆମର 4.5 ବର୍ଷ, ଆଜି ଯାକେ ତା ପାଟି ଫିଟିନି। ବହୁତ ଭିଡ଼ିଓରେ ଦେଖୁଥିବେ ତ। ବାବା କହିଲୁ, କଥା ହେଲୁ, କ'ଣ କ'ଣ କଥା ହବ? ମାଇବ। ହେଲା, ସେ କହୁଛି ଖୁଣ୍ଟିଆ ମରିବ। ଖୁଣ୍ଟିଆ ହେଲା ମୋ ବାପା। ଏ ତା ପାଟିରେ ଟିକେ ପଶୁନି, ସେଥିପାଇଁ ତୁନ୍ତିଆ ମରିବ। ସେ 4.5 ବର୍ଷ ହେଲାଣି। ଭଗବାନଙ୍କ ଆଜିକାଲି ପିଲାମାନେ ବାପା ମା ପିଲା ଛୁଆ ଜନ୍ମ କରିବାକୁ ଦେଖିବାକୁ ସାତ ସପନ। ଦେଖିଲା ବେଳକୁ ଆଜିକାଲି ନାରୀମାନେ କ'ଣ କରୁଛି? ଟ୍ରେନ୍ ଲାଇନ୍ରେ, ବସ୍ ଷ୍ଟେସନରେ, ଅଳିଆ ଗଦା ଡଷ୍ଟବିନ୍ରେ ଛୁଆମାନଙ୍କୁ ଏମିତି ଭାଗରେ ଜନ୍ମ କରିକି ଫୋପାଡ଼ି ଫିଙ୍ଗି ଦେଉଛନ୍ତି। ଆଜ୍ଞା, ସେମିତି କରନ୍ତୁନି। ଆପଣ ଏ ଜନ୍ମରେ ସିନା କରିଦେଉଛନ୍ତି, ପୂର୍ବ ଜନ୍ମ କଥା ସେତେବେଳେ ଆପଣ ଭାବିବେ। ହେତ ତ ନଥିବ, ଚେତ ନଥିବ ସେତେବେଳେ। ଭଗବାନ କ'ଣ ପୂର୍ବ ଜନ୍ମରେ ଯଦି ଆମକୁ ମନ ପକାଇ ଦିଅନ୍ତା, ଆମେ ଯାଇ ସେଠି ସେ ଜିନିଷ ଝଗଡ଼ା କରିକି ଆମେ ସେ ଜିନିଷଟା ଅକ୍ତିଆରେ ଆଣିପାରନ୍ତେ। କିନ୍ତୁ ଭଗବାନ ସେତିକି ଆମକୁ କରିନି। ପ୍ରାୟତଃ ଆଇଦର ହେଉଛି ଲକ୍ଷରେ ଗୋଟେ, ଲକ୍ଷରେ ଗୋଟେ ହେଉଛି। ଯଦି ପୂର୍ବଜନ୍ମ କଥା ମନ ପଡ଼ିଯାଉଛି ତ ସେଠି ଯାଇ ଆମେ ସରେଣ୍ଡର ହେଉଛେ। ହଁ ଆଜ୍ଞା, ଏଇଟା ମୋ ଘର ଥିଲା, ଏଇଟା ମୋ, ମୁଁ ଏଇଠି ଏମିତି ମରିଥିଲି, ଏ ମୋ ନାଁ ଅମକ ଥିଲା। କିନ୍ତୁ ଭଗବାନ ଯଦି ପୂର୍ବଜନ୍ମ କଥା ମନେ ପକାଇ ଦିଅନ୍ତେ, ସଂସାର ଆଉ ରହନ୍ତାନି। ସେଥିପାଇଁ ଭଗବାନ ପୂର୍ବଜନ୍ମ କଥା ମନେ ପକାନ୍ତିନି। ଆମକୁ ମଣିଷକୁ ଜାଣିବା ଦରକାର। ମଣିଷ ଜନ୍ମ 84 ଯୋନିରେ ଜନ୍ମ, ମଣିଷ ଜନ୍ମ 84 ଯୋନିରେ ଜନ୍ମ। ଏଇଟା ଗୀତା ଭାଗବତରେ ବି ଲେଖା ଅଛି। କିନ୍ତୁ କେଇ ଜଣ ଅଛନ୍ତି କହୁଛନ୍ତି କଳିଯୁଗ ଶେଷ ହେବାକୁ ଆହୁରି ଲକ୍ଷ ଲକ୍ଷ ବର୍ଷ, ହଜାର ହଜାର ବର୍ଷ। ନାଇଁ ଆଜ୍ଞା, ଆମର କଳିଯୁଗର ଆୟୁ ହେଲା 5000 ବର୍ଷ। ଟୋଟାଲ ହେଲା ଆମର ଗୋଟେ କଳ୍ପ ହେଲା 5000 ବର୍ଷ। ପ୍ରତ୍ୟେକ ଯୁଗ ହେଲା 1250 ବର୍ଷ ଯୁଗ। ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହିବିନି ଆଜ୍ଞା। ମୁଁ ଗୋଟେ କଥାରେ କହନ୍ତିନି, ଏକାଥରେ କହିଦେଲେ ସବୁ ସରିଯିବ। ମୁଁ ସବୁ ସାରିବାକୁ ଚାହୁଁନି। ତ ଆପଣମାନେ ଆମ ଭିଡ଼ିଓ ଦେଖିଲେ। ଆମେ ଖାଇବୁ ଏବେ, ଫ୍ୟାମିଲି, ସସ୍ମିତା ମୁଁ ଏବେ ଖାଇନୁ, ଖାଇବୁ। ଦୁଇଟା ସାନ ପୁଅ ଖାଇସାରିଲାଣି, ବଡ଼ ପୁଅ ହେଇ ଖାଉଛି, ଖାଇସାରିଲାଣି। ବାପା, ଖାଇସାରିଲଣି? ହଁ। ଏ ଦେଖନ୍ତୁ ଆଜ୍ଞା, ବଡ଼ ପୁଅକୁ ଆମକୁ କହିବାକୁ ପଡ଼ୁନି, ସେ ନିଜେ ଜାଣିପାରୁଛି ଆମ ବାପା ମା କେମିତିଆ ପରିଶ୍ରମ କରୁଛନ୍ତି। ମା ଯାଉଛି, କାମ କରୁଛି, ଜଳିଖିଆ ଛାଣୁଛି, ବାପା ଯାଉଛି, ତେଣୁକରି ବଡ଼ ପୁଅ ହେଇ ନିଜକୁ ନିଜେ ଉଠେଇ ନେଇଗଲା। ଆଜ୍ଞା, ଆମେ ପିଲାମାନଙ୍କୁ ସଂସ୍କାର ନ ଦେଇପାରୁ, ଭଲ ସ୍କୁଲରେ ପାଠ ନ ପଢ଼େଇ ପାରୁ। ଆଜ୍ଞା, ଭଲ ଭଲ ଯିଏ ପାଠ ପଢ଼ୁଛନ୍ତି, ସିଏ ବି ମୂଲିଆ ମିସ୍ତ୍ରୀ ମଜୁରୀରେ କାମ କରୁଛନ୍ତି। ଆଜିକା ଡେଟ୍ରେ ପାଠ କ'ଣ? ଯଦି ଆପଣ ଯଦି ଅଧିକ ପାଠ ପଢ଼ିଦେବେ, ଯଦି ପଇସା ଥିବ, ଡୋନେସନ୍ ଦେବେ, ତାହେଲେ ଚାକିରି ପାଇବେ। ନହେଲେ ସେଇ ମୂଲିଆ ମିସ୍ତ୍ରୀ, ଆଉ କିଛି ନାହିଁ। ମୂଲିଆ ମିସ୍ତ୍ରୀ, ସୁଇପର। ପଇସା ତ ଆଜିକା ଡେଟ୍ରେ ହାଡ଼ିର ଅଧିକ ପଇସା। ସୁଇପର କ'ଣ ପଇସା କମଉନି? ସୁଇପର ଯିଏ, ଅଧିକ ଦରମା ଆଜ୍ଞା ତାଙ୍କର। ଆମ ସରକାରୀ ଚାକିରିରେ ଦରମା, ଯିଏ ଚାକିରି କରିଥିବେ, ସରକାର ବ୍ୟାଙ୍କ ହଉ କି କୌଣସି କର୍ମଚାରୀ, ତାଙ୍କଟା ସୁଇପରର ଅଧିକ ଦରମା। ପଇସା କ'ଣ ହାଡ଼ି କମଉନି? ନାହିଁ। ଆମ ପିଲାମାନଙ୍କୁ ଏମିତି ଶିକ୍ଷା ଦେବା, ପାଠ ନ ପଢ଼େଇବା ନାହିଁ, ଏମିତି ଶିକ୍ଷା ଦେବା, ଚୋରି କରିବେନି, ଡକାୟତ କରିବେନି, ପରଠାରୁ ଠକି ଖାଇବେନି। ନିଜ ହାତ ଗୋଡ଼ ଭଗବାନ ଦେଇଛନ୍ତି, ନିଜ ହାତ ଗୋଡ଼ରେ ଖଟିକି ଦୁଇ ପଇସା ଖାଇବେ। ମୁଁ ଯେମିତି ଖଟୁଛି, ମୋ ବାପା ମା ଆଜ୍ଞା ମୋ ପାଇଁ କିଛି ରଖିନି, ମୁଁ ବି ଖଟି ଖାଉଛି। ଆଜିକୁ ହେଇଗଲା 15, 16, 18, 19, 20 ବର୍ଷ ହେଇଗଲା। ମୁଁ 2002ରେ ମାଟ୍ରିକ ପରୀକ୍ଷା ଦେଇଥିଲି। ପାରାଦୀପ ପାଟକୁରା ସେଣ୍ଟରରେ ପଡ଼ିଥିଲା, ସେଣ୍ଟର ସ୍କ୍ରାଚ୍ ହେଇଗଲା। ଆଉ ପାଠ ପଢ଼ିବାକୁ, ଘର ପରିସ୍ଥିତି ଦେଖିଲେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ପଳେଇଗଲି ବାହାରକୁ, ଦିଲ୍ଲୀ। ଦିଲ୍ଲୀରେ ମେକାନିକ୍, ଡେକ୍, ମାରୁତି ଷ୍ଟେରୋ ପ୍ଲେୟାର car, ଯେଉଁ କାର୍ ମାନଙ୍କରେ ଯେଉଁ ଡେକ୍ ଲାଗୁଛି, ସେଇ କିଛି 2-3 ବର୍ଷ କାମ କଲି। ସେ ମାଲିକ ଆଜ୍ଞା, ମୁଁ ଏମିତି ଭଲ ମାନେ କଲି, ସେ ମାଲିକ ବି ମୋତେ କହିଲା ଓଡ଼ିଆ, ମୋତେ ସବୁବେଳେ ଓଡ଼ିଆ ଓଡ଼ିଆ କହି ଝୁରେ। ତାପରେ ମୁଁ ବାହାରି ପଳେଇ ଆଇଲି। ତାପରେ ବାପା କହିଲା, କ'ଣ ପରିବା ବେପାର କରୁଛୁ? ମୁଁ ଛତ୍ର ବଜାରରେ ପରିବା ବେପାର କରୁଥିଲି। ବାପା କହିଲା, ପରିବା ବେପାର କ'ଣ କରୁଛୁ? ପରିବା ବେପାର କେତେବେଳେ ପଚିବ, ସଢ଼ିବ, ଶୁଖିଯିବ। ଗୋଟେ କାମ ଲାଇନ୍ ଶିଖ। କାମ ଲାଇନ୍ ହେଲା ଟଙ୍କା ପଇସା ସିନା ଚୋର ନେଇଯିବ, ଦେହର ଗୁଣ କେହି ନେଇଯିବ? ତେଣୁକରି ମୋ ବାପାର ସବୁବେଳେ ପାଇଁ ଏଇ ଗୋଟିଏ କଥାକୁ ମାଇଣ୍ଡରେ ପୁରାଏ। କିନ୍ତୁ ଆଉ ସବୁ ଯେତେକ କଥା ମୋ ମନ ପସନ୍ଦ ହଏନି ଆଜ୍ଞା। ସିଏ ଏମିତି ଲୋକ, ଛାଡ଼, ମୁଁ କ'ଣ କହିବି। କିନ୍ତୁ କାହିଁ ନିନ୍ଦିବି? ବାପା ମା ଜନ୍ମ ଦେଇଛନ୍ତି, ବାପା ମା ଠାରୁ ଆଉ ଜଗତ ନାହିଁ। ବାପା ମା ଜନ୍ମ ଦେଲେ ବୋଲି ସିନା ମୁଁ ସଂସାରରେ ପଡ଼ିଲି, ସଂସାର ଦେଖିଲି। ଆଜି ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓ ବି ଆପଣମାନଙ୍କୁ କରୁଛି, ଦେଖାଉଛି, ସେଇ ବୋପା ମା ଲାଗି। ବୋପା ମା ଯଦି ଜନ୍ମ ନ ଦେଇଥାନ୍ତେ, ଯଦି ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ମାରି ଦେଇଥାନ୍ତେ, ମୁଁ କ'ଣ କରିଥାନ୍ତି? କିଛି କରିନଥାନ୍ତି। ବାପା ମା ଖରାପ ନୁହଁ, କିନ୍ତୁ ଠିକ୍, କିନ୍ତୁ ସବୁ କ୍ଷେତ୍ରରେ କେତେବେଳେ କେମିତି ପୁଅମାନଙ୍କ ବୋଉମାନଙ୍କ ସାଥ ଦେଉନାହାନ୍ତି, ଖରାପ କଥାବାର୍ତ୍ତା କରୁଛନ୍ତି, ଖରାପ ଆଡ଼କୁ ଗତି କରୁଛନ୍ତି। ସେଥିପାଇଁ ଖରାପ ବୋପା ମା କହନ୍ତି, ସବୁବେଳେ କହନ୍ତିନି, ଏ ପୁଅ ବାହା ହେଇଗଲା ବୋଲି ଏ ବୋପା ମାକୁ ଆଉ ପଚାରୁନି। ନାଇଁ ଆଜ୍ଞା, ସେଇଟା ଭୁଲ ଧାରଣା, ଚିନ୍ତାଧାରା ଆପଣଙ୍କର ଭୁଲ। ସବୁବେଳେ ପାଇଁ ଘରର ବୋହୂ ଛୋଟର ଛୁଆ, ଛୋଟ ଛୁଆକୁ ଆମେ ଯାହା ଶିଖେଇବା ସେଇଆ ଶିଖିବେ। ଘରର ବୋହୂକୁ ଆମେ ଘରକୁ ଆଣିବା, ଯେଉଁ ହିସାବରେ ନେବା ସେଇ ହିସାବରେ ଚାଲିବେ। ଆମେ ପ୍ରଥମରୁ ତ ବେଥେଡ଼େ କରିଦେବା, ଆଉ ସେ କ'ଣ କରିବେ? ଆପଣ ଯେମିତି ଦେଖିଲେ, ଆପଣମାନେ ଦେଖିଲେ ଟି, ବଡ଼ ପୁଅ ଏଇ ବାସନ ନେଇ ଖାଇବା ଅଇଁଠା ଗୋଟେଇ ନେଇ ଥୋଇଦେଲା, ଥୋଇ ଦେଇକି ଏଠି ଶୋଇଲାଣି। ସେମିତି ଆଜ୍ଞା ମୋ ସ୍ତ୍ରୀ, ଆମେ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲୁ। ଭିଡ଼ିଓରେ ଛାଡ଼ିଛି ଆ ପୂର୍ବ ଭିଡ଼ିଓ। ହଂସ ପରି ପହଁରିବା, ବଗ ପରି ଉଡ଼ିବାନି। ବାବା। ତେଣୁକରି ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ। ଆପଣ ସପୋର୍ଟ କରନ୍ତୁ ନ କରନ୍ତୁ, ଆମେ ଚାହୁଁନୁ ଆଜ୍ଞା। ଏଇ ୟୁଟ୍ୟୁବ୍ ପଇସା ଆମର ଦରକାର ନାହିଁ। ଏଇ ୟୁଟ୍ୟୁବ୍ ପଇସା ଆଜି ଅଛି, କାଲି ନାହିଁ। ମାଳିକାରେ ଲେଖା ଅଛି ଟି? କ'ଣ ଲେଖା ଅଛି? ମାଧ୍ୟାକର୍ଷଣରେ ସବୁ ଇଣ୍ଟରନେଟ୍ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ। ଆମର ସେସବୁ ଦରକାର ନାହିଁ। ଆମେ ଯଦି ବି ୟୁଟ୍ୟୁବ୍ରୁ କିଛି ଇନକମ୍ କରିବୁ, ଆପଣମାନେ ଦେଖିବେ ଆମେ କ'ଣ କରୁଛୁ। ଆମେ ସମସ୍ତ ଜନସାଧାରଣଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି କହିବୁ, ଆମେ ପୁଣ୍ୟ କାମ କରିବୁ, ଆମେ ଅଧର୍ମ କରିବୁନୁ। କଥାରେ ନୁହଁ, କାମରେ ଦେଖେଇବା ଦରକାର। ମୁଁ ଆଜି ବକିଦେଲି, କାଲିକି ମୁଁ କାମ କରିବି ନାହିଁ ଆଜ୍ଞା। ଯଦି କାମ କଥା କହିବେ, କାମ କରିବେ, ସେଇଟା ହିଁ ଠିକ୍। ଠିକ୍ ଅଛି। ମୋର ଆଜ୍ଞା ୟୁଟ୍ୟୁବ୍ ପଇସା ଦରକାର ନାହିଁ। ଯଦି ଆମର ଏଇ କିଛି ୟୁଟ୍ୟୁବ୍ରୁ ଇନକମ୍ ହୁଏ ତ ମୁଁ ପର ଭିଡ଼ିଓରେ ଆଉ ଗୋଟେ ଚ୍ୟାନେଲରେ ଦେଖେଇବି, ମୁଁ ସେ ୟୁଟ୍ୟୁବ୍ ପଇସା କ'ଣ କରୁଛି, କେଉଁ ପଟେ ଲଗାଉଛି, କ'ଣ କରୁଛି, ନିଶ୍ଚୟ ଦେଖିବେ। ତ ଆଜିକା ପାଇଁ ଏତିକି। ତ ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍ ତରଫରୁ ମୁଁ ହେଲି ବିଜୟ ପ୍ଲମ୍ବର, ପାଇପ୍ କାମ କରେ। ତଳ ଚ୍ୟାନେଲ୍ ଲାଷ୍ଟରେ ଦେଖିବେ, ବିଜୟ ପ୍ଲମ୍ବର ଗୋଟେ ଲିଙ୍କ ଆକାଉଣ୍ଟ ଦିଆହେଇଛି। ମୋର ହେଲା ପାଣି ପାଇପ୍ କାମ, ମୁଁ ପାଇପ୍ କାମ କରେ। ଠିକ୍ ଅଛି, ଯେଉଁ କଥା କହିଲି, ବାପା ସେଇ କହିଲେ ବୋଲି ମୁଁ କାମ କଲି। କିନ୍ତୁ ଆଜି ବାପା ବାପା ହିସାବରେ ମଣିଷ ହେଇନାହାନ୍ତି। ବାପା ବହୁତ ତଳକୁ ଖସିଗଲେଣି। ଏମିତିକି ଆମେ ପୁଅ ବୋହୂ ଆମକୁ ଏମିତି ଭାଷା ଅଭାଷା କହୁଛନ୍ତି, ଆଉ କ'ଣ କରିବୁ? ତା ବୋଲି କ'ଣ ବାଡ଼େଇବା ନା? ବାପା ଜନ୍ମ ଦେଇଛନ୍ତି, ଯେତେ ଯାହା କଲେ ବି ଛୋଟ ଛୁଆ ଯେତେ ଭୁଲ କଲେ ବି ବାପା ମା' କୋଳେଇ ନିଅନ୍ତି, ସେମିତି ଆମେ ଏବେ ବଡ଼ ହେଲୁଣି, ଯେତେ ଭୁଲ କଲେ ବି ବାପା ମାଆକୁ ସାନ୍ତ୍ୱନା ଦେବା, ହାତ ଉଠେଇବାନି ଆଜ୍ଞା। ବାପା ମାଆକୁ ଜନ୍ମ ଦେଇଛନ୍ତି, କଦାପି ହାତ ଉଠେଇବା କଥା ନୁହଁ। ପ୍ରଭୁ ଜୟ ଜଗନ୍ନାଥ। ଭଗବାନ ଭଗବାନ ଯେ ସିଏ ବି ସହିବନି ଆଜ୍ଞା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓ ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କ ମନ୍ତବ୍ୟ କ'ଣ? ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଯଦି ଆଗକୁ ଭିଡ଼ିଓ ଦେଖିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। କିନ୍ତୁ ଏତିକି, ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବିନି। ଆଉ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ କଥା, ଠିକ୍ ଜିନିଷ ମୁଁ ଆପଣମାନଙ୍କୁ ଆଗରେ ଆଣି ପହଞ୍ଚେଇବି। ଏଇଟା ହେଲା ମୋର ମନର ମୋର କାହାଣୀ। ତ ଆଜି ପାଇଁ ଏତିକି। ପ୍ଲିଜ୍, ଧନ୍ୟବାଦ। ଜୟ ଜଗନ୍ନାଥ।